ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ କରିବା ମାଛ ବେସର ମସଲା। ସୋରିଷ 2 ଚାମଚ, ଧନିଆ ପତ୍ର, ଜିରା 1 ଚାମଚ, ଶୁଖିଲା ଲଙ୍କା 2ଟା, କଞ୍ଚା ଲଙ୍କା 2ଟା, ରସୁଣ 1। ମାଛକୁ ଲୁଣ ହଳଦୀ ପକାଇ ମ୍ୟାରିନେଟ୍ ପାଇଁକା ଅଧା ଘଣ୍ଟା ପର୍ଯ୍ୟନ୍ତ ରଖିଦେଇଥିଲି। ଧନିଆ, 2ଟି କଞ୍ଚା ଲଙ୍କା, 2ଟି ଶୁଖିଲା ଲଙ୍କା, ରସୁଣ, ଜିରା ଆଉ ସୋରିଷକୁ ଗ୍ରାଇଣ୍ଡିଂ କରିବା। ଏବେ କଢ଼େଇ ଗରମ ହେବା ପରେ ମାଛ ଭଜା ପାଇଁ କିଛି ତେଲ ଆଡ଼୍ କରିବା। ଏବେ ଲୁଣ ହଳଦୀ ମ୍ୟାରିନେଟ୍ କରି ରଖିଥିବା ମାଛକୁ କଢ଼େଇରେ ପକାଇ ଭାଜିବା। ଟିକେ ସମୟ ପରେ ମାଛକୁ ଏପଟ ସେପଟ କରି ଓଲଟାଇବା। ଏବେ ମାଛ ସବୁ କଡ଼ା କରି ଭାଜି ହୋଇଗଲାଣି। ଏବେ ତାକୁ ପ୍ଲେଟ୍କୁ କାଢ଼ିବା। ଦେନ୍ ସେହି କଢ଼େଇରେ 2 ଚାମଚ ତେଲ ନେଇ ତେଲ ଗରମ ହେବା ପରେ କିଛି ଚିନି ଆଡ଼୍ କରିବା। ଏହାଦ୍ୱାରା ଭଲ କଲର୍ ଆସିବା ସହିତ ଫ୍ଲେଭର୍ ବି ଭଲ ଆସିଥାଏ। ଚିନିଟା ଭଲସେ ମେଲ୍ଟ ହେବା ପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ 2 ଚାମଚ ଲଙ୍କାଗୁଣ୍ଡ, 2 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା। କିଛି ସମୟ ଭାଜିବା। ଦେନ୍ ସେଥିରେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିବା। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଏବଂ କିଛି ସମୟ ଭାଜି ଘୋଡ଼ାଇ ଦେବା। 2 ମିନିଟ୍ ପରେ ଘୋଡ଼ଣୀକୁ କାଢ଼ି ପୂର୍ବରୁ ଗ୍ରାଇଣ୍ଡିଂ କରି ରଖିଥିବା ମସଲାକୁ ଆଡ଼୍ କରିବା। ମସଲାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ମସଲାକୁ କଷିବା। ମନେ ରଖନ୍ତୁ, ମସଲାକୁ ବେଶୀ ସମୟ କଷିବେନି, ନହେଲେ ମସଲାଟି ପିତା ହୋଇଯିବ। ଏବେ ମସଲାଟି ଭଲସେ କଷି ହେଇଗଲାଣି। ଏବେ ଗୋଟେ ଛୋଟ ବାଉଲରେ ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ମସଲା ଫୁଟିଗଲେ ଭାଜି ରଖିଥିବା ମାଛକୁ ସବୁ ଆଡ଼୍ କରିବା। ଏବେ ଘୋଡ଼ଣୀ ଘୋଡ଼େଇ ଦେବା। ପାଣି ଟିକେ ମରି ମସଲା କ୍ରିମି ଟାଇପ୍ର ହେଲା ପରେ ଉପରେ ଧନିଆ ପତ୍ର, କଟା ହୋଇଥିବା କଞ୍ଚା ଲଙ୍କାକୁ ଦେଇ ଘୋଡ଼େଇ ଦିଅନ୍ତୁ। 2 ମିନିଟ୍ ୱେଟ୍ କରନ୍ତୁ। 2 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଦେଖନ୍ତୁ, ଆପଣଙ୍କର ମାଛ ବେସର ମସଲା ରେଡ଼ି। ଯଦି ଆମ ରେସିପିଟି ଆପଣଙ୍କୁ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.